ବାଇବଲ କୁହେ ପ୍ରଭୁ ଯୀଶୁ ଆମର ଉତ୍ତମ ମେଷପାଳକ, କାରଣ ଯୀଶୁ କହନ୍ତି, ମୁଁ ଉତ୍ତମ ମେଷପାଳକ, ପୁଣି ମୁଁ ଆପଣା ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଏହି ଉତ୍ତମ ମେଷପାଳକ ଯୀଶୁଙ୍କୁ ଗୀତ ମାଧ୍ୟମରେ ଗୁଡ୍ ଶେଫର୍ଡ ମିଶନ ଉପସ୍ଥାପନ କରୁଛି ଖ୍ରୀଷ୍ଟୀୟ ସଙ୍ଗୀତ କ୍ୟାସେଟ୍ ପ୍ରତିପାଳକ ଯୀଶୁ। ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା, ଆମେ ଆପଣା ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କ ସେବା କରିବା, ସମସ୍ତ ହୃଦୟ ଶରୀରକୁ ଦେଇ ସମସ୍ତ ହୃଦୟ ଶରୀରକୁ ଦେଇ ପ୍ରଭୁଙ୍କ ସେବା କରିବା, ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ସମାଚାର ନେଇ କଣେ କଣେ ଯିବା କହି, ଶୁଭ ସମାଚାର ଯୀଶୁଙ୍କ ସାକ୍ଷୀ ହୋଇବା, ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ଜୀବନର ଲକ୍ଷ୍ୟ ଆମ ପହଁ
ଆସିଅନ ଦୁର୍ଦିନ ପରୀକ୍ଷାରେ ହେବା ମେ ବଳବାନ ଏଇ ଶେଷ କାଳ ପାଇଁ ଯୀଶୁଙ୍କ ଶକ୍ତି ନେଇ ପ୍ରସ୍ତୁତ ହୋଇ ରହିଥିବା ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା ଆମେ ଆପଣା ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କ ସେବା କରିବା ସମସ୍ତ ହୃଦୟ ଶରୀରକୁ ଦେଇ ସମସ୍ତ ହୃଦୟ ଶରୀରକୁ ପ୍ରଭୁଙ୍କ ସେବା କରିବା ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା ପ୍ରଭୁଙ୍କ ସେବା କରିବା।